ଆମେ ବାହାରିଲୁ ବର୍ତ୍ତମାନ ଗୋଆ ସହର ବୁଲିବା ପାଇଁ। ଫାଙ୍କା ଥିଲୁ, ବାହାରି ଗଲୁ ବୁଲିବା। ଦେଖିବା କେମିତି ଲାଗୁଛି ଗୋଆର ସହର। ଫାର୍ଷ୍ଟ ଟାଇମ୍, କେବେ ବି ବୁଲି ନଥିଲେ, ଫାର୍ଷ୍ଟ ଟାଇମ୍ ହେଇଛି ଗୋଆ। ଦେଖିବା ଗୋଆର ଟୋଟାଲ୍ ସମୁଦ୍ର କେମିତି କ'ଣ, କେଉଁ ବାଟେ ଯାଉଛନ୍ତି, କ'ଣ କରୁଛନ୍ତି। ଭିଡ଼ିଓଟି ଯଦି ଭଲ ଲାଗିଥିବ ନିହାତି ଭାବେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। ଆଗକୁ ଯଦି ଏରକମ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନେକ୍ସଟ ଭିଡ଼ିଓ ଆସିବାକୁ ଜଲ୍ଦି ଯାଉଛି।